ହିନ୍ଦୁ ଧର୍ମର ଶାସ୍ତ୍ରାନୁସାରେ ପାଞ୍ଚଟି ନାରୀ ଅଛନ୍ତି, ଯେଉଁମାନେ ବିବାହିତ ହେଇ ମଧ୍ୟ ସେମାନଙ୍କୁ କୁଆଁରୀ କନ୍ୟା ଭାବରେ ଗଣନା କରାଯାଇଥାଏ। ଅହଲ୍ୟା ଋଷି ଗୌତମଙ୍କର ପତ୍ନୀ ଥିଲେ, ଯାହାକୁ ପ୍ରଭୁ ଶ୍ରୀରାମ କୁଆଁରୀ କନ୍ୟାର ବର ପ୍ରଦାନ କରିଥିଲେ। ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଥିଲେ, ଯାହାକୁ ଭଗବାନ ଶ୍ରୀକୃଷ୍ଣ କୁଆଁରୀ କନ୍ୟାର ବର ପ୍ରଦାନ କରିଥିଲେ। କୁନ୍ତି ରାଜା ପଣ୍ଡୁଙ୍କର ପତ୍ନୀ ଥିଲେ, ଯାହାକୁ ଦୁର୍ବାସା ଋଷି କୁଆଁରୀ କନ୍ୟାର ବର ପ୍ରଦାନ କରିଥିଲେ। ତାରା ବାନରରାଜ ବଳିର ପତ୍ନୀ ଥିଲେ, ଯାହାକୁ ପ୍ରଭୁ ଶ୍ରୀରାମ କୁଆଁରୀ କନ୍ୟାର ବର ପ୍ରଦାନ କରିଥିଲେ। ମନ୍ଦୋଦରୀ ରାବଣର ପତ୍ନୀ ଥିଲେ, ଯାହାକୁ ଭଗବାନ ଭୋଳାଶଙ୍କର କୁଆଁରୀ କନ୍ୟାର ବର ପ୍ରଦାନ କରିଥିଲେ। ଏହି ପଞ୍ଚକନ୍ୟାଙ୍କର ନାମକୁ ଯଦି କେହି ପ୍ରାତଃ ସ୍ମରଣ କରେ, ତେବେ ସେ ମହାପାପରୁ ମଧ୍ୟ ମୁକ୍ତି ପାଇପାରିବ। ସେଥିପାଇଁ କୁହାଯାଇଛି, ଅହଲ୍ୟା ଦ୍ରୌପଦୀ କୁନ୍ତି ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକନାଶିନୀ। ଜୟ ଶ୍ରୀରାମ।